ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। 20 ମାର୍ଚ୍ଚରେ ଯେଉଁ ଫାଶୀର ତାରିଖ ଥିଲା 5:30 ଏ ଯେଉଁ 4 ଜଣ ନିର୍ଭୟା ଦୋଷୀ ଏମାନଙ୍କୁ ଆକ୍ଚୁଆଲି ଫାଶୀ ହୋଇଯାଇଛି। କଥା ହେଲା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କିମ୍ବା ଦିଲ୍ଲୀ ହାଇକୋର୍ଟ କିମ୍ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନିର୍ଭୟା ମାଆଙ୍କୁ କହିଥିଲେ କି ଆମେ ତୁମକୁ ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାରୁ ଦୂର କରିବୁ, ଇନ୍ ଦ ସେନ୍ସ କ'ଣ ସେ କେସ୍ରେ ଯିଏ ବି ଇନଭଲ୍ଭ ଥିଲେ ଆମେ ସେମାନଙ୍କୁ ଫାଶୀ ଦେବୁ। ସତରେ କ'ଣ ଯେଉଁ 20 ମାର୍ଚ୍ଚରେ ଫାଶୀ ହୋଇଛି 5:30 କ'ଣ ସତରେ ନିର୍ଭୟା ମା ଖୁସି ଅଛନ୍ତି କି ସତରେ ସମସ୍ତଙ୍କୁ ଫାଶୀ ମିଳିଛି? ଡେଫିନେଟଲି ଆନ୍ସର୍ ଆସୁଛି ନା ଆସୁଛି, କାରଣ ଆମେ ଅଲରେଡ଼ି ଜାଣିଛେ ନିର୍ଭୟା ଯେଉଁ କେସ୍ରେ ଆକ୍ଚୁଆଲି 6 ଜଣ ଲୋକ ସେଥିରେ ଇନଭଲ୍ଭ ଥିଲେ। ଜଣେ ତ ରାମ ସିଂ ଅଲରେଡ଼ି ସେ ଜେଲ୍ ଭିତରେ ମରିଯାଇଛି, ତ ବାକି 5 ଜଣରୁ ଇଏ ଯେଉଁ 4 ଜଣ ଅଛନ୍ତି ଆପଣ ଦେଖୁଥିବେ କି ଅକ୍ଷୟ, ବିନୟ, ମୁକେଶ ଆଉ ପବନ, ତ ସେ 4 ଜଣକୁ ତ ଫାଶୀ ମିଳିଗଲା। ସବୁଠୁ ବଡ଼ କଥା ଆସୁଛି ବାକି ଯେଉଁ 6ଜଣଙ୍କ ଅଛି କିମ୍ବା ଲାଷ୍ଟ ଜଣ ଅଛି ଯେଉଁ ସବୁ କଥାରେ ଇନଭଲ୍ଭମେଣ୍ଟ ଆମେ ଶୁଣିଥିବା ଆଗରୁ କି ସେଇ ଜିନିଷ, ସିଏ ଯେଉଁ ନାବାଳକ ଜଣକ ସବୁଠାରୁ ଅଧିକ ଇନଭଲ୍ଭମେଣ୍ଟ ଥିଲା ଏଇ କେସ୍ରେ। ନିର୍ଭୟାଙ୍କୁ ବଳାତ୍କାରରେ ସବୁଠୁ ଯିଏ ଅଧିକ କିଏ ଟର୍ଚର୍ କରିଛି କିମ୍ବା ସବୁଠୁ ଅଧିକ ଖରାପ କାମ ଯଦି କିଏ କରିଛି ତାହେଲେ ସେଇ ଜଣକ ଥିଲା ଯେଉଁ ଜଣ କି ନାବାଳକ ଥିଲା। ତେଣୁ ସେ ଅଲରେଡ଼ି ନାବାଳକର ଆମର ଯାହା ବି ଲିଗାଲ୍ ସିଷ୍ଟମ୍ ଅଛି ଭାରତରେ, ତ ତାଙ୍କୁ ଅଲରେଡ଼ି ସେ ଜିନିଷ ଯେଉଁ ଜେଲ୍ ଟର୍ମ ଥିଲା 3 ବର୍ଷ ଥିଲା 2016 ତାଙ୍କୁ ଅଲରେଡ଼ି ବାହାର କରିଦିଆହେଇଛି। ହଁ, ବାହାର କରିଦିଆହେଇକି ତ ମୁଁ ବି ସେ ଫଟୋ ଦେଇପାରିଥାନ୍ତି, ବଟ୍ ଜିନିଷ କ'ଣ ସେ ଜିନିଷ ଲିଗାଲ୍ ଇସ୍ୟୁ ଯୋଗୁଁରୁ ତା ଫଟୋ ସେ ଜିନିଷ ଦେଇ ହେଉନି କିମ୍ବା ନା ମୁଁ ବି ତା'ର ନେଇପାରୁନି। ବଟ୍ କଥା ଆସୁଛି କ'ଣ ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଯେଉଁ ଲିଗାଲ୍ ଲୁପ୍ ହୋଲ୍ ଅଛି କିମ୍ବା ଯେଉଁ ଲିଗାଲ୍ ପ୍ରୋସିଜର୍ ଅଛି ସେଇ ଲିଗାଲ୍ ପ୍ରୋସିଜର୍କୁ ନେଇ ସେ ଯେଉଁ 6ଜଣ ଦୋଷୀ ଅଛି ସେ ଖସିଯାଇଛି। ଇନ୍ ଦ ସେନ୍ସ କ'ଣ ତା'ର ଟର୍ମ ସରିଯାଇଛି, ସେ ଏବେ ବାହାରେ ଆରାମସେ ବୁଲୁଛି। ଆରାମସେ ଇନ୍ ଦ ସେନ୍ସ କ'ଣ ସରକାର ତାକୁ ଜୋଭେ ଲାଇନ୍ ଦର୍ଶେଇକି ତାକୁ କହିଛନ୍ତି ଯେ ତୁମେ କିଛି ଦିନ ବା ବହୁତ ଦିନ ପର୍ଯ୍ୟନ୍ତ ତୁମେ ବାହାରେ ରହିପାର, ଦିଲ୍ଲୀ ବାହାରେ ରହିପାର। ଇନ୍ ଦ ସେନ୍ସ ବାକି ଯେଉଁ ଲୋକ ଜାଣିଛନ୍ତି ଯିଏ ବି କି ଏଇ ଲୋକ ଜଣେ ଇନଭଲ୍ଭ ଥିଲା, କେହି ଯେମିତି ନ ଜାଣିପାରନ୍ତୁ କି ଏଇ ପିଲା ଇନଭଲ୍ଭ ଥିଲା କି ଏଇ ଜିନିଷରେ ଇଏ ଏ କାମ କରିଥିଲା। ତେଣୁ ବହୁତ ଏ ଜିନିଷ ବି ଶୁଣାଯାଉଛି କି ଅରବିନ୍ଦ କେଜରିୱାଲ ଯେଉଁ ତାଙ୍କ ସରକାର ଅଛି ଆମ୍ ଆଦମୀ ପାର୍ଟି କିମ୍ବା ବିଜେପି ସରକାର, ତ ତାଙ୍କର ବି କିଛି ଇନଭଲ୍ଭମେଣ୍ଟ ରହିଛି ସେ ପିଲାକୁ ବାହାରେ ରଖିବାରେ କିମ୍ବା ଜୁଭେଲାଇନ୍କୁ ବାହାରେ ରଖିବାରେ। ସବୁଠୁ ବଡ଼ କଥା ଆସୁଛି ଯଦି ବି ନିର୍ଭୟା ମା କହୁଛନ୍ତି ଲିଗାଲ୍ ଲୁପ୍ ହୋଲ୍ ଯାହା ବି କନଷ୍ଟିଚ୍ୟୁସନ୍ ଭାରତର ସମ୍ବିଧାନରେ କିଛି ପ୍ରୋବ୍ଲେମାଟିକ୍ ଅଛି ତାକୁ ଆମେ ସଂଶୋଧନ କରିବା, ସଂଶୋଧନ କଲା ପରେ ସେ ଯେଉଁ ବାକି ଯେଉଁ ଜଣେ ଦୋଷୀ ରହିଛନ୍ତି 6ଜଣ ଦୋଷୀ ତ ତାଙ୍କୁ ପୁଣି ଆଣିକି ଫାଶୀ ଖୁଣ୍ଟରେ ଝୁଲେଇବା, ବଟ୍ ସେଇଟା କେତେ ଦୂର ସମ୍ଭବ ସେଇଟା ସମୟ କହିବ। କାରଣ ଆମର ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି ଭାରତରେ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ କ୍ରିମିନାଲ୍ କେସ୍ରେ ହେଇପାରେନି, ଜେନେରାଲି ସିଭିଲ୍ କେସ୍ରେ ହୁଏ। ହଁ, ରେଟ୍ରୋସ୍ପେକ୍ଟିଭ୍ ଇନ୍ ଦ ସେନ୍ସ କ'ଣ ମନେକର ଆଜି ଲ ବନାହେଲା, ପଛରୁ ଯାହା ବି ଭୁଲ କରିଛି ତାକୁ ବି ଦଣ୍ଡ ଦିଆହେଇପାରିବ। ମନେକର ଆଜିଠୁ ଲ ବନାହେଲା ତ ଆଜିଠୁ ନିୟମ ପାଳନ କରାହେବ, ବଟ୍ ରେଟ୍ରୋସ୍ପେକ୍ଟିଭ୍ କଥା ଯଦି ଆସିବ ତ ପୂର୍ବରୁ ମନେକର ଆଜି 2020-2015 ବି ଯିଏ ଭୁଲ କରିଥିଲା ତାକୁ ବି ଆଣିକି ଫାଶୀ ଖୁଣ୍ଟରେ ଆମେ ଚଢ଼େଇ ପାରିବା। ବଟ୍ ଭାରତର ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି କିମ୍ବା ଆମର ଯେଉଁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅଛି ସିଏ ସେ ଜିନିଷ ଆଲାଉ କରିବ କି ନାହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ମୋଷ୍ଟ ପ୍ରୋବାବ୍ଲି ନା ବୋଲି ଆନ୍ସର୍ ଆସୁଛି ଆମ ତରଫରୁ, କାରଣ ଯେତିକି ଲିଗାଲ୍ ପ୍ରୋସିଜର୍ ହେଇଛି କିମ୍ବା ଆମର ଯାହା ଆନାଲିସିସ୍ ରହୁଛି କେବେ ବି ଯେଉଁ 6ଜଣକ ଅଛନ୍ତି ଦୋଷୀ ନିର୍ଭୟାର ତାକୁ କେବେ ଫାଶୀ ହୋଇପାରିବ ନାହିଁ, ସିଏ ଅଲରେଡ଼ି ସରିଯାଇଛନ୍ତି, ତାଙ୍କ କାମ ଅଲରେଡ଼ି ସେ ଜେଲ୍ ଟର୍ମରେ କଭର୍ କରିଦେଇଛନ୍ତି। ହଁ, ବଡ଼ କଥା ଆସୁଛି କ'ଣ ଆ ପରେ ଯଦି କିଏ ଏମିତି ଜୁଭେଲାଇନ୍ ଆସେ କିମ୍ବା ନାବାଳକ ଆସେ ତାକୁ ଡେଫିନେଟଲି ହେଇପାରେ ଯଦି ଲିଗାଲ୍ର ଚେଞ୍ଜ ହୁଏ, ବଟ୍ ନ ହୁଏ ଯଦି ତ ଏଇ ସିଷ୍ଟମ୍ରେ ରହିବ, ଯଦି ହୁଏ ତାପରେ ବି ତାକୁ ହେଇପାରେ। ବଟ୍ ଡେଫିନେଟଲି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯଦି ଆପଣ ଚାହୁଁଛନ୍ତି କି ଏଇ ଯେଉଁ 6ଜଣ ଦୋଷୀ ଅଛି ତାକୁ ଫାଶୀ ହେବା ଦରକାର କି ଲିଗାଲ୍ ଅନୁସାରେ ସେ ଯେଉଁ ଯାଇଛି ଠିକ୍ ଅଛି, ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।